ପାଇଲାଣି ମଶା। ଯୁଆଡ଼େ ଦେଖିବ ମଶା ଡର ପଶିଲାଣି। ଘର ବାହାରେ ମଶାଙ୍କ ପାଦୁର୍ଭାବ। ରାଜ୍ୟର ବିଭିନ୍ନ ସ୍ଥାନରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି ଯାହା ସମସ୍ତଙ୍କୁ ଭୟଭୀତ କରିଦେଉଛି। କଲବଲ କରୁଛି ମଶା। ନା ରାତିରେ ଆରାମରେ ଶୋଇପାରୁଛନ୍ତି, ନା ଦିନରେ ବାଡ଼ି ବଗିଚାକୁ ଯାଇପାରୁଛନ୍ତି ଲୋକେ। ସନ୍ଧ୍ୟା ହେଉ ହେଉ ଝରକା କବାଟ ବନ୍ଦ କରି ଘରେ ରହିବାକୁ ବାଧ୍ୟ ହେଉଛନ୍ତି ଲୋକେ। ଟିକିଏ ଅନ୍ଧାରିଆ ଜାଗା ପାଇଲେ କାମୁଡ଼ି କାମୁଡ଼ି ଗୋଡ଼ ହାତ ମୁହଁ ଫୁଲାଇ ଦେଉଛନ୍ତି। ଯଦି ଏହିଭଳି ଭାବରେ ମଶାଙ୍କ ଆତଙ୍କ ଜାରି ରହିବ ତେବେ ବିଭିନ୍ନ ପ୍ରକାରର ରୋଗ ହେବାର ଆଶଙ୍କା ଅଧିକ। ଝୁଣା ଧୂଆଁ କି ନାମିଦାମୀ ବ୍ରାଣ୍ଡର ମଶାବତୀ କିଛି ସେମାନଙ୍କୁ କାଟୁ କରୁନି। ମଶା ମରା ନେଟ୍ରେ ଯେତିକି ମରୁଛନ୍ତି, କବାଟ ଝରକା ଖୋଲିଲେ ତାର ତିନି ଗୁଣା ଘରେ ପଶିଯାଉଛନ୍ତି। ରାଜଧାନୀରେ ମଶାଙ୍କ ସାନ୍ଦ୍ରତା ବା ଘନତ୍ୱ 80 ରହିଥିବା ବେଳେ ବରଗଡ଼ରେ ଏହା 160 ଟପି ଯାଇଥିବା ଜଣାଯାଇଛି। ତୁରନ୍ତ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାନଗଲେ ଆଗାମୀ ଦିନରେ ସାନ୍ଦ୍ରତା 200 ପାର ହୋଇଯିବ କୁହାଯାଉଛି। ସହରରେ ଏବେ ମଶା ଭଣ ଭଣ, ରାସ୍ତାରେ ଚାଲିଲେ ବି ମଶା ଗୋଡ଼ାଇଲା ଭଳି ସ୍ଥିତି। ମଶା ନିପାତ ପାଇଁ ସିଏମ୍ସି ପକ୍ଷରୁ ପ୍ରତି ସନ୍ଧ୍ୟାରେ ଧୂଆଁ ଦେବାର ବ୍ୟବସ୍ଥା କରାଯାଇଥିବା ଦାବି କରାଯାଉଛି। ମାତ୍ର ସହରରେ ମଶାଙ୍କ ସଂଖ୍ୟା ଦେଖିଲେ ମଶା ଧୂଆଁ ଯୋଜନାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। ତେବେ ନିଗମ ପକ୍ଷରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇ ମଶା ଧୂଆଁ ଓ ବୁଶ୍ କଣ୍ଟିଂ କାମ କରାଯାଉଥିବା କୁହାଯାଉଥିବା ବେଳେ ମଶା ବଂଶ ବଢ଼ି ଚାଲିବା ଘଟଣା ଯୋଜନାର ବାସ୍ତବ ସ୍ଥିତିକୁ ନେଇ ପ୍ରଶ୍ନ ସୃଷ୍ଟି ହେଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ଠୋ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।